Hello student, welcome to iNext Education। ତ ପିଲାମାନେ, ଆଜି ଆମେ OSSSC ର ପ୍ରିଭିୟସ୍ ଇୟରରେ ଆସିଥିବା repeated GK question with answer discussion କରିବା। ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଆମର ଅପକମିଂ କ୍ଲାସର ନୋଟିଫିକେସନ୍ ବା ଅପଡେଟ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡ ସର୍କିଲରେ ମଧ୍ୟ ସେୟାର କରିବେ ଏବଂ ଯାହା ବି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚନ। Question number 1. Which is the smallest country? Which is the world's smallest country? World ର ବା ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କଣ? ଏଠି କ୍ୱେଶ୍ଚନ ଅଛି। Which is the world's smallest country? World ର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କଣ? ଅପସନ ଏ ରେ ଅଛି Indonesia, option B Sri Lanka, option C ତ୍ରିନିଡାଡ, option D ରେ ଅଛି ଭଟିକାନ ସିଟି। ସମସ୍ତେ ପ୍ରାୟ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ ଯେ ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି କୋଉଟା ବା କ୍ଷୁଦ୍ରତମ ଦେଶ କୋଉଟା? ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କଣ? ସମସ୍ତେ ପ୍ରାୟ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ରାଇଟ୍ ଆନ୍ସର ହେଉଛି ଅପସନ ଡି, ଭାଟିକାନ ସିଟି। ପୃଥିବୀର ସବୁଠାରୁ ଛୋଟର ଦେଶ ନାଁ ହେଉଛି ଭଟିକାନ ସିଟି। ଏହା ଏତେ ଛୋଟ ଯେ ଆମ ଦେଶର ସହର ଗୁଡ଼ିକ ମଧ୍ୟ ୟାଠାରୁ ବଡ ହବ। ଏ ଏତେ ଛୋଟ, ମାନେ ଆମର ଯୋଉ ଆମ ଅନ୍ୟ ଦେଶ ମାନଙ୍କର ସବୁ ସହର ଗୁଡ଼ିକ ମଧ୍ୟ ୟାଠୁ ବଡ ହେବ। ଭାଟିକାନ ସିଟିର ତାର କ୍ଷେତ୍ରଫଳ କେତେ ରହୁଛି? ଏହାର କ୍ଷେତ୍ରଫଳ 121 ଏକର ରହୁଛି। ଏଇ ଦେଶଟା ପ୍ରଥମେ ଇଟାଲୀ ମଧ୍ୟରେ ଅବସ୍ଥିତ ଥିଲା। ପରବର୍ତ୍ତୀ ସମୟରେ ଏଇଟା ହଉଛି ଇଟାଲୀ ହେଲା ଗୋଟେ ସ୍ୱତନ୍ତ୍ର, ଇଟାଲୀ ଠାରୁ ସେପାରେଟ ହେଇଗଲା ଏବଂ ଗୋଟିଏ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଥିଲା। ଏଇଟା କେବେ ହୋଇଥିଲା? 1929ରେ ଏ ଇଟାଲୀ ଠାରୁ ସେପାରେଟ ହେଇଗଲା ଆଉ ଗୋଟେ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଲା। ଏହାର ଟୋଟାଲ ପପୁଲେସନ ହଉଛନ୍ତି 805। ଏଇ ଯୋଉ 2019ରେ ଗୋଟେ ଜନଗଣନା କରାଯାଇଥିଲା, ସେଇଥିରେ ଦେଖାଯାଇଥିଲା ଯେ ଭାଟିକାନ ସିଟିରେ ଟୋଟାଲ ପପୁଲେସନ ହେଉଛନ୍ତି 805 ଜଣ ଟୋଟାଲ। ଆଉ ଭଟିକାନ ସିଟିର ତାର ହଉଛି ମୁଖ୍ୟ ଧର୍ମ କଣ? ଭଟିକାନ ସିଟିର ମୁଖ୍ୟ ଧର୍ମ ହଉଛି ଆମର ହଉଛି ଖ୍ରୀଷ୍ଟିଆନ ଧର୍ମ ଏବଂ ଏହି ଦେଶର ମୁଖ୍ୟଙ୍କୁ ଆମର ଯେମିତି ମୁଖ୍ୟ ରହୁଛନ୍ତି ପ୍ରେସିଡେଣ୍ଟ, ତାଙ୍କର ସେମିତି ମୁଖ୍ୟ କିଏ ରହୁଛନ୍ତି? ତାଙ୍କର ଜଣେ ପୋପ। ପୋପ ଯିଏ ରହିବେ, ସିଏ ହଉଛନ୍ତି ଏଇ ଯୋଉ ଚର୍ଚ୍ଚର ମୁଖ୍ୟ ଯେ ପୋପ ରହିଥାନ୍ତି, ସିଏ ମଧ୍ୟ ତାଙ୍କ ଦେଶର ହଉଛି ମୁଖ୍ୟ। ଏଇ ଭଟିକାନ ସିଟିର ମୁଖ୍ୟ ହଉଛନ୍ତି ସିଏ। ଆଉ ଭଟିକାନ ସିଟିଟା ଏତେ ଛୋଟ ଯେ ମାନେ ତାର ନିଜ ବହୁତ ଛୋଟ ହୋଇଥିବାରୁ ତାର ନିଜସ୍ୱ ସୈନ୍ୟବାହିନୀ ନାହାନ୍ତି। ତ ତାଙ୍କୁ କିଏ ସୁରକ୍ଷା ଦଉଛି? ଇଟାଲୀର ସୈନ୍ୟମାନେ ତାଙ୍କୁ ମାନେ ଦଉଛନ୍ତି, ସୁରକ୍ଷା ଦଉଛନ୍ତି। ବୁଝି ହଉଛି ଯେ ଆମର ସବୁଠୁ ହେଲା ଛୋଟ ଦେଶ କୋଉଟା ନା ଭଟିକାନ ସିଟି, ଯାହାର ପପୁଲେସନ 805 ଅଛନ୍ତି 2019 ଜନଗଣନା ଅନୁସାରେ। ଏଇଟା କେବେ ଇଟାଲୀ ଠାରୁ ସେପାରେଟ ହେଲା? 1929ରେ ଏଇଟା ଇଟାଲୀ ଠାରୁ ସେପାରେଟ ହେଲା, ନହେଲେ ସେ ଇଟାଲୀ ସହିତ ଥିଲା। ଆଉ ୟାର ମୁଖ୍ୟ ଧର୍ମ ହଉଛି ଆମର ଖ୍ରୀଷ୍ଟିଆନ ଧର୍ମ। ଆଉ ଏଇ ଦେଶର ମୁଖ୍ୟଙ୍କୁ ଆମର କୁହାଯାଏ କଣ? ପୋପ। ଆଉ ୟାର ନିଜସ୍ୱ ସୈନ୍ୟବାହିନୀ ନାହାନ୍ତି। ୟାଙ୍କୁ ଆମର ଇଟାଲୀ ହଉଛି ସୁରକ୍ଷା ଯୋଗାଇ ଦେଇଥାଏ। ଇଟାଲୀର ସୈନ୍ୟବାହିନୀ ମାନେ ଏଇ ଦେଶଟିକୁ ସୁରକ୍ଷା ଯୋଗାଇ ଦେଇଥାନ୍ତି। ବୁଝି ହଉଛି? ଚାଲନ୍ତୁ ଯିବା next question. Question number 2. ଭାରତୀୟ ଜ୍ଞାନପୀଠ award is given for? ଏଇ ଯୋଉ ଭାରତୀୟ ଜ୍ଞାନପୀଠ ପୁରସ୍କାରଟା କୋଉଥିପାଇଁ ଦିଆଯାଏ? ଆମର ଗୋଟେ ଜ୍ଞାନପୀଠ ଆୱାର୍ଡ ଦିଆଯାଏ, ସେଟା କୋଉଥିପାଇଁ ଦିଆଯାଏ? ଅପସନ ଏ ରେ ଅଛି କଣ୍ଟ୍ରିବ୍ୟୁସନ ଟୁ ସାଇଣ୍ଟିଫିକ ରିସୋର୍ସେସ୍, ନା ରିସର୍ଚ୍ଚ ଇନ୍ ଆୟୁର୍ବେଦିକ ମେଡିସିନ, ନା ଅପସନ ସି ରେ ଅଛି contribution to cause of Indian cinema, ନା ଅପସନ ଡି ରେ ଅଛି କଣ୍ଟ୍ରିବ୍ୟୁସନ ଟୁ କ୍ରିଏଟିଭ ଲିଟରେଚର। ଏଇ ଯୋଉ ଜ୍ଞାନପୀଠ ଆୱାର୍ଡଟା କୋଉଥିପାଇଁ ଦିଆଯାଏ? ଅପସନ ଏ ରେ ଅଛି କଣ୍ଟ୍ରିବ୍ୟୁସନ ଟୁ ସାଇଣ୍ଟିଫିକ ରିସୋର୍ସେସ୍, ମାନେ ବୈଜ୍ଞାନିକ ଗବେଷଣାର ଅବଦାନ ପାଇଁ ଦିଆଯାଏ, ନା ଆୟୁର୍ବେଦିକ ମେଡିସିନର ଗବେଷଣା ପାଇଁ ଦିଆଯାଏ, ନା ସିନେମା ଜଗତକୁ ଦିଆଯାଏ, ଭାରତୀୟ ସିନେମା ଜଗତକୁ ଦିଆଯାଏ, ନା ହଉଛି ସୃଜନଶୀଳ ସାହିତ୍ୟ ଜଗତକୁ ଦିଆଯାଇଥାଏ। Option D, contribution to creative literature. କୋଉଥିପାଇଁ ଆମର ଏଇ ଜ୍ଞାନପୀଠ ଆୱାର୍ଡ ଟା ଦିଆଯାଇଥାଏ? ପିଲାମାନେ, ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ଏଇ ଜ୍ଞାନପୀଠ ଆୱାର୍ଡ ଟା କଣ ପାଇଁ ଦିଆଯାଏ? ସମସ୍ତେ ପିଲାମାନେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ରାଇଟ୍ ଆନ୍ସର ହଉଛି ଆମର option D, contribution to creative literature. ମାନେ ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ ଆମର ଏଇ ଜ୍ଞାନପୀଠ ଆୱାର୍ଡ ଦିଆଯାଏ। ଏଇଟା ହଉଛି ବିଭିନ୍ନ ଭାଷା ପାଇଁ, ଆମର ଯୋଉ ଟୋଟାଲ 22ଟା ଲାଙ୍ଗୁଏଜ ଯୋଉ ରହୁଛି, ସେଇ ଲାଙ୍ଗୁଏଜ ପାଇଁ ହିଁ ଦିଆଯାଇଥାଏ। ଲାଙ୍ଗୁଏଜ କିଏ କଣ ଲେଖିଲେ, ସେ ଲେଖା ଉପରେ ହିଁ ଦିଆଯାଇଥାଏ। ଆମର ଓଡିଶାରେ କେତେ ଜଣ ପାଇଛନ୍ତି? ଆମ ଓଡିଆ କିଏ ଫାଷ୍ଟ, ଓଡିଆ ଲାଙ୍ଗୁଏଜ ପାଇଁ ଫାଷ୍ଟ କିଏ ପାଇଛନ୍ତି? ଆମର ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ ଟା ଓଡିଆ ଲାଙ୍ଗୁଏଜ ରେ କିଏ ପାଇଥିଲେ? ଆମର ଫାଷ୍ଟ ଓଡିଆ ଜ୍ଞାନପୀଠ ପୁରସ୍କାର ଟା ପାଇଥିଲେ ଗୋପୀନାଥ ମହାପାତ୍ର, ଯିଏକି 1973ରେ ପାଇଥିଲେ। ଆଉ କୋଉ ପୁସ୍ତକ ରଚନା କରିଥିଲେ? ମାଟି ମଟାଳ ଗୋଟେ ପୁସ୍ତକ ସେ ରଚନା କରିଥିଲେ, ଯାହା ପାଇଁ ତାଙ୍କୁ ଏଇ ଜ୍ଞାନପୀଠ ଆୱାର୍ଡ ଦିଆଯାଇଥିଲା। ଓଡିଆରେ ପ୍ରଥମ ଓଡିଆ ଜ୍ଞାନପୀଠ ଆୱାର୍ଡ ପାଇଥିବା ବ୍ୟକ୍ତି। କ୍ୱେଶ୍ଚନ ବି ଏଇଟା ପଚାରି ପାରେ ଯେ ଫାଷ୍ଟ ହେଲା ଓଡିଆ କିଏ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି? ଏଇଟା ରାଇଟ ଆନ୍ସର ହବ ଗୋପୀନାଥ ମହାନ୍ତି ପାଇଛନ୍ତି। ଇଏ କେବେ ପାଇଛନ୍ତି ନା 1973ରେ ହିଁ ପାଇଛନ୍ତି। ଆଉ କୋଉ ପୁସ୍ତକଟା ସେ ରଚନା କରିଥିଲେ? ମାଟି ମଟାଳ ପୁସ୍ତକ ରଚନା କରିଥିଲେ। ତାଙ୍କୁ ଆହୁରି ଗୋଟିଏ ମଧ୍ୟ ଆୱାର୍ଡ ମିଳିଥିଲା, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ଯୋଉଟା କି ତାଙ୍କୁ 1955ରେ ସେଟା ପାଇଥିଲେ। କୋଉ ମାନେ କଣ ରଚନା କରିଥିଲେ? ଅମୃତର ସନ୍ତାନ ବୋଲିକି ଗୋଟେ ପୁସ୍ତକ ସେ ରଚନା କରିଥିଲେ, ସେଇଥିପାଇଁ ପାଇଛନ୍ତି। ଫାଷ୍ଟ ଓଡିଆ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ଗୋପୀନାଥ ମହାନ୍ତି, ଯିଏକି 1973ରେ ପାଇଥିଲେ। କୋଉ ପୁସ୍ତକ ପାଇଁ? ମାଟି ମଟାଳ। ସେକେଣ୍ଡ ଆହୁରି ଗୋଟେ ସେ ପାଇଥିଲେ ଯେ ହଉଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ଯୋଉଟା ସେଟା 1955ରେ ପାଇଥିଲେ। ସେଟା ତାଙ୍କୁ ଅମୃତ ସନ୍ତାନ ଗୋଟେ ପୁସ୍ତକ ରଚନା କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ମିଳିଥିଲା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ। ଆଉ ଦ୍ୱିତୀୟ ଓଡିଆ କିଏ? ଆମର ଦ୍ୱିତୀୟ ଓଡିଆ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯିଏକି 1986ରେ ପାଇଥିଲେ ସେକେଣ୍ଡ ଓଡିଆ। ଆଉ ଥାର୍ଡ ରେ ଆମର କିଏ ପାଇଛନ୍ତି? ଥାର୍ଡ ରେ ସୀତାକାନ୍ତ ମହାପାତ୍ର ପାଇଥିଲେ, 1993ରେ ପାଇଛନ୍ତି। ଆଉ ସିଏ ତାଙ୍କୁ କଣ ପାଇଁ ଦିଆଯାଇଥିଲା? ତାଙ୍କର ଭାରତୀୟ ସାହିତ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା, ସେଥିପାଇଁ ତାଙ୍କୁ ଦିଆଯାଇଥିଲା ଏଇ ସୀତାକାନ୍ତ ମହାପାତ୍ରଙ୍କୁ 1993ରେ। ଆହୁରି ଜଣେ ପାଇଛନ୍ତି ପ୍ରତିଭା ରାୟ, ଯିଏକି ହଉଛି 2011ରେ ଆମର ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ ଓଡିଆ ପାଇଁ। ମନେ ରଖିଲେ, ଗୋପୀନାଥ ମହାନ୍ତି ପାଇଛନ୍ତି, ତାପରେ ସଚ୍ଚିଦାନନ୍ଦ ରାଉତରାୟ, ତାପରେ ସୀତାକାନ୍ତ ମହାପାତ୍ର, ଆଉ ଜଣେ ପ୍ରତିଭା ରାୟ, ଏତିକି ପାଇଛନ୍ତି ଆମର। ଗୋପୀନାଥ ମହାନ୍ତି କେବେ ପାଇଥିଲେ? 1973ରେ ପାଇଥିଲେ ମାଟି ମଟାଳ ପୁସ୍ତକ ରଚନା ପାଇଁ। ସଚ୍ଚିଦାନନ୍ଦ ରାଉତରାୟ 1986ରେ ପାଇଛନ୍ତି। ଆଉ ଥାର୍ଡ ରେ ଆମର ସୀତାକାନ୍ତ ମହାପାତ୍ର ପାଇଥିଲେ 1993ରେ। ସେ କଣ ପାଇଁ ପାଇଛନ୍ତି ନା ମାନେ ଭାରତୀୟ ସାହିତ୍ୟ ଜଗତକୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା, ସେଥିପାଇଁ ତାଙ୍କୁ ଦିଆଯାଇଥିଲା। ଆଉ ପ୍ରତିଭା ରାୟ ପାଇଥିଲେ 2011ରେ। ବୁଝି ହଉଛି? ଜ୍ଞାନପୀଠ ଆୱାର୍ଡ ଟା କଣ ପାଇଁ ଦିଆଯାଏ, ବୁଝିଗଲା ଏଥର? କ୍ୱେଶ୍ଚନ ପ୍ରାୟ ସମସ୍ତେ ଗୋଟେ ସବୁ ନୋଟ ଡାଉନ କରିକି ରଖନ୍ତୁ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 3ରେ ଅଛି, R K. Laxman of India is a well known. ଏଇ ଯୋଉ ଆର କେ ଲକ୍ଷ୍ମଣ ଭାରତର କୋଉଥିପାଇଁ ବିଖ୍ୟାତ? ଅପସନ ଏ ରେ ଅଛି କାର୍ଟୁନିଷ୍ଟ, ଅପସନ ବି ରେ ନଭେଲିଷ୍ଟ, ଅପସନ ସି ରେ ପେଣ୍ଟର, ଅପସନ ଡି ହଉଛି ବାର୍ଡ ୱାଚର ଏଣ୍ଡ ସ୍ପେଶିଆଲିଷ୍ଟ। କୋଉଥିପାଇଁ ତାଙ୍କୁ ମାନେ ସେ ବିଖ୍ୟାତ ଭାରତରେ କୋଉଥିପାଇଁ? ମାନେ କାର୍ଟୁନ ଚିତ୍ରକର ପାଇଁ ନା ନଭେଲିଷ୍ଟ ବା ଔପନ୍ୟାସିକ ପାଇଁ ନା ଚିତ୍ରକର ପାଇଁ ନା ହେଲା ପକ୍ଷୀ ଜୀବନ ବିଶେଷଜ୍ଞ? ସେଥିପାଇଁ ତାଙ୍କୁ କଣ ପାଇଁ ମିଳିଛି? ମାନେ ତା କଣ ପାଇଁ ଆମେ ତାଙ୍କୁ ଜାଣୁଛୁ? ସେ ବିଖ୍ୟାତ କୋଉଥିପାଇଁ ଆର କେ ଲକ୍ଷ୍ମଣ? ସମସ୍ତେ ପିଲାମାନେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ଭୁଲ ହେଲେ ବି ଆନ୍ସର ଦିଅନ୍ତୁ। ଆମର ଏଇ ଆର କେ ଲକ୍ଷ୍ମଣ ସେ କଣ ପାଇଁ ହଉଛି ବିଖ୍ୟାତ? ତାଙ୍କର ପୁରା ନାମ ହଉଛି, ଆର କେ ଲକ୍ଷ୍ମଣଙ୍କ ପୁରା ନାମ ପିଲାମାନେ ଜାଣିଛନ୍ତି? ତାଙ୍କର ପୁରା ନାମ ହଉଛି ରସିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ। ରସିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ। ସେ ଆମର କୋଉଥିପାଇଁ ବିଖ୍ୟାତ ଆର କେ ଲକ୍ଷ୍ମଣ? ବା ରସିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ। ରାଇଟ୍ ଆନ୍ସର ହଉଛି ଅପସନ ଏ, କାର୍ଟୁନିଷ୍ଟ। ସେ କାର୍ଟୁନ ଚିତ୍ରକର ପାଇଁ ଫେମସ ହେଇଛନ୍ତି ଭାରତରେ, ବୁଝିହଉଛି? ଆର କେ ଲକ୍ଷ୍ମଣ କାର୍ଟୁନ ଚିତ୍ରକର ପାଇଁ ସେ ହଉଛି ପୁରା ଭାରତରେ ବିଖ୍ୟାତ, ବୁଝିହଉଛି? ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4। ପ୍ରାୟତଃ କ୍ୱେଶ୍ଚନ ଦେଖିକି ସମସ୍ତେ ଜାଣିସାରିବେନି ଯେ ଏଇଟା ଗୋଟେ ବହୁତ ସହଜ କ୍ୱେଶ୍ଚନ ଅଛି। ସହଜ ହେଲେ ମଧ୍ୟ ଏକ୍ଜାମରେ ପଡୁଛି। କ୍ୱେଶ୍ଚନ 4ରେ ଅଛି, "The Human Rights Day is observed on?" ଯେ ମାନବ ଅଧିକାର ଦିବସ କେବେ ପାଳିତ ହୁଏ, କ୍ୱେଶ୍ଚନ ଏଠି ଅଛି। ସମସ୍ତେ ତ ଆନ୍ସର ଜାଣି ସାରିବେନି, କହିବେ ଗୋଟେ ଏଇଟା ବହୁତ ସହଜ କ୍ୱେଶ୍ଚନ। ଅପସନ ଏ ରେ ଅଛି 14 ଅକ୍ଟୋବର, ଅପସନ 2 ରେ ଅଛି ନଭେମ୍ବର 2, ନା 10 ଡିସେମ୍ବର, ନା 20 ଡିସେମ୍ବର? କୋଉଟା ହବ right answer? The Human Rights Day is observed on? ସମସ୍ତେ ପ୍ରାୟ ରାଇଟ୍ ଆନ୍ସର ଦଉଛନ୍ତି। ତ ରାଇଟ୍ ଆନ୍ସର ହଉଛି ଅପସନ ସି, 10 ଡିସେମ୍ବର। ଡିସେମ୍ବର 10 ତାରିଖକୁ ଆମେ ମାନବ ଅଧିକାର ଦିବସ ରୂପେ ପାଳନ କରୁ, ବୁଝି ହଉଛି? ଚାଲନ୍ତୁ ଯିବା next question, question number 5। Titan is a name of moon related to planet. ମାନେ କ୍ୱେଶ୍ଚନ ଅଛି, ଟାଇଟନ ହେଉଛି ଗୋଟିଏ ଚନ୍ଦ୍ର ବା ଉପଗ୍ରହର ନାମ, ଯିଏକି କୋଉ କୋଉ ଗ୍ରହ ସହ ସମ୍ପର୍କିତ? ଟାଇଟନ ନାମକ ଯେ ଗୋଟିଏ ଚନ୍ଦ୍ର ବା ଉପଗ୍ରହ, ସେଇଟା ହଉଛି ଆମର କୋଉ ଗ୍ରହ ସହିତ ସମ୍ପର୍କିତ? ଅପସନ ଏ ରେ ଅଛି ନେପଚୁନ, ଅପସନ ବି ରେ ଅଛି ମାର୍ସ, ଅପସନ ସି ରେ ଅଛି ପ୍ଲୁଟୋ, ଅପସନ ଡି ରେ ଅଛି ସାଟର୍ନ। ଟାଇଟନ ନାମକ ଯୋଉ ଅଛି ଗୋଟିଏ ଚନ୍ଦ୍ରର ଉପଗ୍ରହ ଯୋଉଟା, ସେଇଟା ଆମର କୋଉ ପ୍ଲାନେଟ ବା କୋଉ ଗ୍ରହ ସହିତ ସମ୍ପର୍କିତ? ସମସ୍ତେ ପିଲାମାନେ ଆନ୍ସର ଦିଅନ୍ତୁ। ଏଗୁଡ଼ା ସବୁ ପ୍ରିଭିୟସ ଇୟରରେ କ୍ୱେଶ୍ଚନ ଗୁଡ଼ା ପକେଇଛି। OSSSC ହଉ ବା OSSC ହଉ ବା SSC ହଉ, ଯେକୌଣସି ଏକ୍ଜାମ ଆପଣ ଦେବେ, ଏଇ ଟାଇପର କ୍ୱେଶ୍ଚନ ହିଁ ଆପଣ ପାଇପାରିବେ। ଏଗୁଡ଼ା ବହୁତ ଥର ରିପିଟେଡ ମଧ୍ୟ ହେଇଛି। ତାର ରାଇଟ ଆନ୍ସର ହଉଛି ଅପସନ ଡି, ସାଟର୍ନ ବା ଶନି। ଟାଇଟନ ଯେ ଗୋଟେ ଅଛି ଆମର ଚନ୍ଦ୍ର ବା ଉପଗ୍ରହଟା, ସେଟା ଆମର ଏଇ ସଟର୍ନ ବା ଶନି ନାମକ ଗ୍ରହ ସହିତ ସମ୍ପର୍କିତ, ବୁଝି ହଉଛି? ଚାଲନ୍ତୁ ଯିବା ଆମର next question, question number 6। Who is the political guru of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Who is the political guru of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ ଏ ରେ ଅଛି ଦାଦା ଭାଇ ନାରୋଜୀ, ଅପସନ ବି ରେ ଅଛି ରବୀନ୍ଦ୍ରନାଥ ଟାଗୋର, ଅପସନ ସି ରେ ଅଛି ଆଲାନ ଅକ୍ଟାଭିଆନ ହ୍ୟୁମ ବା ଏ ଓ ହ୍ୟୁମ, ଅପସନ ଡି ରେ ଅଛି ଜି.କେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। କିଏ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ଆମର ରାଇଟ ଆନ୍ସର ହଉଛି ଅପସନ ଡି, ଗୋପାଳ କୃଷ୍ଣ ଗୋଖଲେ। ଯିଏକି ହଉଛନ୍ତି ଆମର ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଆଉ ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି ଆଖ୍ୟା ଆମର କିଏ ଦେଇଥିଲେ? ତାଙ୍କ ନା ଫାଷ୍ଟରୁ ତ ମହାତ୍ମା ନଥିଲା ନା। ତାଙ୍କୁ କିଏ ଦେଇଥିଲେ? ଏଇ ଟାଇଟେଲ ଟା କିଏ ଦେଇଥିଲେ? ଏଇ ମହାତ୍ମା ଗାନ୍ଧୀଙ୍କୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର ଆମର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲିକି ଆଖ୍ୟା ଦେଇଥିଲେ। ଆଉ ଏଇ ଆଲାନ ଅକ୍ଟାଭିଆନ ହ୍ୟୁମ ଯେ ଏ ଓ ହ୍ୟୁମ ଅପସନ ସି ରେ ଅଛି, ସିଏ କିଏ? ସିଏ ହଉଛନ୍ତି founder of the Indian National Congress. National Congress Party ଆମର ଯୋଉ ଅଛି, ତାର ଫାଉଣ୍ଡର ହଉଛନ୍ତି ଏଇ ଆଲାନ ଅକ୍ଟାଭିଆନ ହ୍ୟୁମ। ଆଉ ଅପସନ ବି ରେ ଯିଏ ରହିଲେ ରବୀନ୍ଦ୍ରନାଥ ଠାକୁର, ସିଏ ତ ଆମର ଗାନ୍ଧୀଜୀକୁ ମହାତ୍ମା ବୋଲି ଦେଇଛନ୍ତି। ଆଉ ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ, ବୁଝି ହଉଛି? ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 7 ରେ ଅଛି, "In which year men set foot on the moon?" ମାନେ କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଥିଲା, କ୍ୱେଶ୍ଚନ ଏଠି ଅଛି। ଅପସନରେ ଅଛି 1961 ନା 1969 ନା ଅପସନ ସି ରେ ଅଛି 1965 ନା 1971। କୋଉ ବର୍ଷ ମଣିଷ ପ୍ରଥମେ ଚନ୍ଦ୍ରରେ ପାଦ ଥାପିଥିଲା? In which year men set foot on the moon? ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ରାଇଟ୍ ଆନ୍ସର ହଉଛି ଆମର ଅପସନ ବି, 1969ରେ। 1969ରେ ଆମର ନୀଲ ଆର୍ମଷ୍ଟ୍ରଙ୍ଗ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରଥମେ ଯାଇକି ଚନ୍ଦ୍ରରେ ପାଦ ଥାପିଥିଲେ ବା ଚନ୍ଦ୍ରଲୋକକୁ ଯାଇଥିଲେ। ଫାର୍ଷ୍ଟ କିଏ ଯାଇଥିଲେ ନା ନୀଲ ଆର୍ମଷ୍ଟ୍ରଙ୍ଗ। କେବେ ଯାଇଥିଲେ ନା 1969ରେ। ବୁଝି ହଉଛି? ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି 1969ରେ ଆମର ଚନ୍ଦ୍ରକୁ ଯାଇଥିଲେ ବା ସେଠି ଯାଇକି ସେ ପାଦ ଥାପିଥିଲେ। ବୁଝି ହଉଛି? ଚାଲନ୍ତୁ ଯିବା ଆମର next question. Question number 8. Santosh Trophy is related to. ଏଇ ଯୋଉ ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପର୍କିତ, ଏଠି କ୍ୱେଶ୍ଚନ ଅଛି। ଅପସନରେ ଅଛି ନ୍ୟାସନାଲ ବିଲିଆର୍ଡସ ଚାମ୍ପିଅନସିପ ବା ଜାତୀୟ ବିଲିଆର୍ଡ ଚାମ୍ପିଅନସିପ ପାଇଁ ଦିଆଯାଏ, ନା ଅପସନ ବି ରେ ଅଛି ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ ବା ଜାତୀୟ ଫୁଟବଲ ଖେଳ ପାଇଁ ଦିଆଯାଏ, ନା ଅପସନ ସି ରେ ଅଛି ଜୁନିୟର ନ୍ୟାସନାଲ କବାଡି ଚାମ୍ପିଅନସିପ, ନା ମାନେ କଣ ଏଇଟା ଯେ ଜାତୀୟ କନିଷ୍ଠ କବାଡି ଚାମ୍ପିଅନସିପ ଯୋଉଟା କୁହାଯାଏ ତା ପାଇଁ ଦିଆଯାଏ, ନା ଅପସନ ଡି ରେ ଅଛି ନ୍ୟାସନାଲ ୱିମେନ୍ସ ହକି ଚାମ୍ପିଅନସିପ। କୋଉଥିପାଇଁ ଦିଆଯାଏ ଆମର ସନ୍ତୋଷ ଟ୍ରଫିଟା? Santosh Trophy is related to. କୋଉ ଖେଳ ପାଇଁ ଆମର ସନ୍ତୋଷ ଟ୍ରଫିଟା ଦିଆଯାଇଥାଏ? ରାଇଟ୍ ଆନ୍ସର ହଉଛି ଆମର ଅପସନ ବି, ଯେ ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ ବା ଜାତୀୟ ଫୁଟବଲ ଚାମ୍ପିଅନସିପ ଯିଏ ହୁଏ ବା ଫୁଟବଲ ଖେଳରେ ଯିଏ ବିଜୟ ଲାଭ କରନ୍ତି, ତାଙ୍କୁ ଆମର ଏଇ ସନ୍ତୋଷ ଟ୍ରଫିଟା ଦିଆଯାଏ। ସନ୍ତୋଷ ଟ୍ରଫିଟା କେବେ ହଉଛି ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଜାଣିଛନ୍ତି ପିଲାମାନେ? ସନ୍ତୋଷ ଟ୍ରଫିଟା ଆମର ଫାଷ୍ଟ 1941ରେ ହିଁ ଷ୍ଟାର୍ଟ ହେଇଥିଲା। ଆଉ ସେଟାର ୱିନ୍ କିଏ ହେଇଥିଲେ? ଏଇଟା କାହାକୁ ମିଳିଥିଲା ଏଇ ସନ୍ତୋଷ ଟ୍ରଫିଟା? ଏଇଟା ୱେଷ୍ଟ ବେଙ୍ଗଲକୁ ମିଳିଥିଲା। ଏଇଟା 1941ରେ କାଲକାଟାରେ ହଉଛି ହୋଷ୍ଟ ହେଇଥିଲା। ଏଥିରେ ହଉଛି ୱେଷ୍ଟ ବେଙ୍ଗଲ ଯିଏକି ବିଜୟ ଲାଭ କରିଥିଲା ବା ସନ୍ତୋଷ ଟ୍ରଫିଟା ତାକୁ ମିଳିଥିଲା। ଆଉ ସେ କାହାକୁ ହରେଇକି ସନ୍ତୋଷ ଟ୍ରଫିଟା ପାଇଥିଲା? ସେ ଦିଲ୍ଲୀକୁ ହରେଇକି ଏଇ ସନ୍ତୋଷ ଟ୍ରଫିଟା ପାଇଥିଲା। ବୁଝି ହଉଛି? ୱେଷ୍ଟ ବେଙ୍ଗଲ। ଆଉ ସେକେଣ୍ଡ ପୁଣି କୋଉଠି ହେଇଥିଲା? ସେକେଣ୍ଡ ପୁଣି 1944ରେ। 1944ରେ ପୁଣି ଦିଲ୍ଲୀରେ ହେଲା। ଦିଲ୍ଲୀ ଏଟାକୁ ହୋଷ୍ଟ କଲା। ସେଥିରେ କିଏ କିଏ ସେଥିରେ ୱିନ୍ ହେଲା କିଏ? ସେଥିରେ ଦିଲ୍ଲୀ ୱିନ୍ କଲା, ୱେଷ୍ଟ ବେଙ୍ଗଲକୁ ହରେଇଥିଲା। ଫାର୍ଷ୍ଟଟାର ହଉଛି କାଲକାଟାରେ ହୋଷ୍ଟ ହେଇଥିଲା। ସେଟାକୁ ବିଜୟ ଲାଭ କରିଥିଲା ଆମର ୱେଷ୍ଟ ବେଙ୍ଗଲ, ଯାହାକୁ ଆମର ସନ୍ତୋଷ ଟ୍ରଫିଟା ମିଳିଥିଲା। ତାପରେ ସେକେଣ୍ଡରେ ହେଲା କାହାକୁ ଗୋଟେ ଦିଲ୍ଲୀ ହୋଷ୍ଟ କଲା। ଆଉ ଦିଲ୍ଲୀ ବି ଏଇଥିରେ ହେଲା ବିଜୟ ଲାଭ କରିଥିଲା ବା ସନ୍ତୋଷ ଟ୍ରଫିଟା ତାକୁ ହିଁ ମିଳିଥିଲା। ଆଉ ସେ କାହାକୁ ହରେଇଥିଲା? ସେ ୱେଷ୍ଟ ବେଙ୍ଗଲକୁ ହରେଇଥିଲା। ଏଇଟା ମନେ ରଖିବେ। ବୁଝି ହଉଛି? ସନ୍ତୋଷ ଟ୍ରଫିଟା ଆମର କଣ ପାଇଁ ଦିଆଯାଏ? ଏଇ ଫୁଟବଲ, ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ ଯିଏ ହୁଏ, ତାକୁ ହିଁ ସନ୍ତୋଷ ଟ୍ରଫିଟା ମିଳିଥାଏ। ବୁଝି ହଉଛି? ଚାଲନ୍ତୁ ଯିବା next question. Question number 9. In which country is the Great Wall located? Question ଏଠି ଅଛି ଯେ କୋଉ ଦେଶରେ ବିଶାଳ ପ୍ରାଚୀର ବା ଗ୍ରେଟ୍ ୱାଲ୍ ଯୋଉଟାକୁ କୁହାଯାଉଛି, ସେଇଟା କୋଉଠାରେ ଅବସ୍ଥିତ? କୋଉ ଦେଶରେ ଆମର ଏଇ ବିଶାଳ ପ୍ରାଚୀରଟା ଅବସ୍ଥିତ? ଅପସନ ଏ ରେ ରହୁଛି ରୁଷିଆ, ଅପସନ ବି ରେ ରହୁଛି Korea, option C China, option D ରେ ଆର୍ଜେଣ୍ଟିନା। ଏଇ ସବୁ ଅପସନ ଭିତରୁ କୋଉଠି ଆମର ଏଇ ଗ୍ରେଟ୍ ୱାଲ୍ ଟା ଦେଖାଯାଏ ବା ଅବସ୍ଥିତ କୋଉଠି? In which country is the Great Wall located? ରୁଷିଆରେ ନା କୋରିଆ ନା ଚାଇନା ନା ଆର୍ଜେଣ୍ଟିନା? କୋଉଠି ଅଛି ଆମର ଏଇ ଗ୍ରେଟ୍ ୱାଲ୍ ଟା? ରାଇଟ୍ ଆନ୍ସର ହଉଛି ଅପସନ ସି, ଚାଇନା। ଆମର ଏଇ ଚାଇନାରେ ହିଁ ଗ୍ରେଟ୍ ୱାଲ୍ ଟା ଅଛି। ଗ୍ରେଟ୍ ୱାଲଟା। ସେଟା ବନେଇବା ପାଇଁ ପ୍ରାୟ 2000 ବର୍ଷରୁ ଅଧିକ ସମୟ ଲାଗିଥିଲା। ଭାବି ପାରୁଛନ୍ତି ତାହେଲେ କେତେ ବଡ ହେଇଥିବ ଏଟା ଯେ ବନେଇବା ପାଇଁ ୟାକୁ 2000 ବର୍ଷ ଲାଗିଥିଲା? ଯେ ଗୋଟେ ରାଜା କି କେହି ଜଣେ ବନେଇଦେଲେ ତା ନୁହେଁ, ଅନେକ ରାଜା ଆସିଛନ୍ତି, ତାଙ୍କ ସମୟ କାଳ ଭିତରେ ସିଏ ବନେଇକି ଯାଇଛନ୍ତି। ଶାସକ ତାଙ୍କର ଯିଏ ସବୁ ଆସିଛନ୍ତି, ସେମାନେ ସବୁ ବନେଇଛନ୍ତି। ୟାର ଦୈର୍ଘ୍ୟଟା ପ୍ରାୟ ହବ ମାନେ 21,000 କିଲୋମିଟର ପର୍ଯ୍ୟନ୍ତ ଏଇଟା ମାନେ ରୁ ଅଧିକ ହେଇଯିବ। 2000 ବର୍ଷ ଲାଗିଥିଲା ଆଉ ୟାର କିଲୋମିଟରଟା କେତେ? 21,000 କିଲୋମିଟରରୁ ଅଧିକ ହେଇଯିବ। ଆଉ ତାର ଉଚ୍ଚତାଟା ପ୍ରାୟ ସବୁଆଡେ ସମାନ ନଥାଏ। ଏ ଯେ ଗ୍ରେଟ୍ ୱାଲ ଟା ବନା ହେଇଥିଲା ଯେ ଗୋଟେ ଲେବୁଲରେ ହେଇଥିଲା ନା, କୋଉଠି କେଇଠି ଥିବ ହଉଛି 9 ଫୁଟ ହେଇଥିଲା ବେଳେ, କେଇଠି 35 ଫୁଟ ହେଇଛି, କେଇଠି କେମିତି ହେଇଛି ତାର ଠିକ ନାହିଁ। କିନ୍ତୁ ହଉଛି ଯେ ତାର ଲେବୁଲଟା ସମାନ ନଥିଲା। ତାର ହଉଛି ଏଇଟାକୁ କାହିଁକି ବନା ଯାଇଥିଲା ଏଇ ଗ୍ରେଟ୍ ୱାଲ ଟାକୁ? ଯେ ବନା ହେଇଥିଲା ଚାଇନା, ମାନେ ଚାଇନାକୁ କେବଳ ବାହ୍ୟ ଶତ୍ରୁ ମାନେ କେବଳ ଆକ୍ରମଣ ନ କରିପାରିବେ, ସେଇଥିପାଇଁ ହିଁ ବନା ହେଇଥିଲା। ଯେ ବୈଦେଶିକ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଚାଇନାର ଏଇ ଗ୍ରେଟ୍ ୱାଲ ଟା ବନା ହେଇଥିଲା। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 10 ରହୁଛି, କଣ୍ଟ୍ରି ୱିଥ୍ ଲିଷ୍ଟ ପପୁଲେସନ ଇନ୍। ଯେ ଅପସନରେ ଏଠି କ୍ୱେଶ୍ଚନ ପଚାରିଛି ଯେ ଅପସନରେ ଯେ ଦିଆଯାଇଛି ଯେତିକି, ତା ଭିତରୁ ସବୁଠୁ ସର୍ବନିମ୍ନ ଜନସଂଖ୍ୟା କୋଉ ଦେଶରେ ଅଛି, କ୍ୱେଶ୍ଚନ ଏଠି ପଚାରିଛି। ଅପସନ ଏ ରେ ରହୁଛି ଇଣ୍ଡିଆ, ଅପସନ ବି ରେ ରହୁଛି ଚାଇନା, ଅପସନ ସି ରେ ଆମେରିକା ନା ଅପସନ ଡି ରେ କାନାଡା। କୋଉଠି ରହୁଛି ସବୁଠୁ କମ ପପୁଲେସନ ବା ସର୍ବନିମ୍ନ ଜନସଂଖ୍ୟା ଦେଶ କୋଉଟା ଏ ଭିତରୁ, ଏଇ ଚାରିଟା ଭିତରୁ? ଅପସନ ଚାରିଟା ଅଛି। ପିଲାମାନେ ଭାବୁଛନ୍ତି କି ଚାଇନା ହବ? ଚାଇନା ତ ଆମର ୱାର୍ଲଡ ର ସବୁଠୁ ଅଧିକ ପପୁଲେସନ, ଏଟା ତ ସମସ୍ତେ ଜାଣିଥିବେ। ଭାରତ ବି ହବନି, ଭାରତ ତ ଚାଇନା ପରେ ପରେ ରହିଯାଉଛି ପପୁଲେସନରେ। ଆମେରିକା ହବନି, ସିଏ ପୁଣି ଭାରତ ପରେ ପରେ ରହିଯାଉଛି। ତ ରାଇଟ ଆନ୍ସର କୋଉଟା ହବ? ତ ରାଇଟ ଆନ୍ସର ହଉଛି ଆମର ଅପସନ ଡି, କାନାଡା। ଏଠି ଯଦି ଚାରିଟା ଯାକ ଯୋଉ ଦିଆଯାଇଛି କଣ୍ଟ୍ରି, ତା ଭିତରୁ ଆମର କାନାଡାର ସବୁଠୁ ସର୍ବନିମ୍ନ ଜନସଂଖ୍ୟା ଅଛି। ସବୁଠୁ ଅଧିକ ଜନସଂଖ୍ୟା ତାହେଲେ କୋଉଟା? ସବୁଠୁ ଅଧିକ ଆମର ଚାଇନାରେ ଅଛି। ଫାଷ୍ଟ 10ଟା କହୁଛି, ଶୁଣନ୍ତୁ। ଫାଷ୍ଟ ଆମର ହଉଛି ଚାଇନା, ସେକେଣ୍ଡରେ ଇଣ୍ଡିଆ, ଥାର୍ଡ ୟୁନାଇଟେଡ ଷ୍ଟେଟ of America. ଯେ ତିନିଟା ଆମର ଅପସନରେ ରହିଗଲା, ଏଇ ତିନିଟା ଆମର ରହୁଛନ୍ତି ଅଧିକ। ଫାଷ୍ଟ ଚାଇନାରେ ରହିଲା, ତାପରେ ଇଣ୍ଡିଆ, ତାପରେ ଆମେରିକା। ଥାର୍ଡରେ ରହୁଛି, ଥାର୍ଡରେ ରହିଲା ଆମେରିକା। ଫୋର୍ଥରେ ଆମର ରହୁଛି ଇଣ୍ଡୋନେସିଆ, ଫାଇଭରେ ରହିବ ପାକିସ୍ତାନ, ସିକ୍ସରେ ରହିବ ନାଇଜେରିଆ, ସେଭେନରେ ରହିବ ବ୍ରାଜିଲ, ଏଇଟରେ ରହିବ ବାଂଲାଦେଶ, ନାଇନରେ ରହିବ ରୁଷିଆ, 10ରେ ରହିବ ମେକ୍ସିକୋ। ଏଗୁଡ଼ା ସବୁ ପିଲାମାନେ ନୋଟ ଡାଉନ କରି ରଖନ୍ତୁ ଯେ ଫାଷ୍ଟ ଆମର ହଉଛି ଚାଇନା, ସେକେଣ୍ଡ ଇଣ୍ଡିଆ, ଥାର୍ଡରେ ୟୁନାଇଟେଡ ଷ୍ଟେଟ ଅଫ ଆମେରିକା, ଫୋର୍ଥରେ ଇଣ୍ଡୋନେସିଆ, ଫିଫ୍ଥରେ ପାକିସ୍ତାନ, ସିକ୍ସରେ ନାଇଜେରିଆ, ସେଭେନରେ ବ୍ରାଜିଲ, ଏଇଟରେ ବାଂଲାଦେଶ, ନାଇନରେ ରୁଷିଆ, 10ଥରେ ମେକ୍ସିକୋ। ଯଦି ପିଲାମାନେ ଏଇଟା ଲେଖିପାରି ନାହାନ୍ତି, ତ ନେକ୍ସଟ ଟାଇମ ଭିଡିଓଟା ଆପଣ କ୍ଲାସ ସରିଲା ପରେ, ଏଣ୍ଡ ହେଲା ପରେ ଆଉ ଥରେ ଭିଡିଓଟାକୁ ରିପିଟ କରିକି ଆପଣ ସେଗୁଡ଼ା ସବୁ ନୋଟ ଡାଉନ କରି ରଖିବେ। ଏଇ 10ଟା ପପୁଲେସନ ୱାଇଜ ଯୋଉଟା ଅଧିକ ଅଛି, ସେଇଟା ମୁଁ କହିଲି। ଆଉ ଆମର ଏରିଆ ୱାଇଜ ବି ରହିଛି ଯେ ଏରିଆ ୱାଇଜ ସବୁଠୁ ବଡ କିଏ? ଏରିଆ ୱାଇଜ ସବୁଠୁ ବଡ ଆମର ରହୁଛି ରୁଷିଆ। ରୁଷିଆଟା ଆମର ଏରିଆ ୱାଇଜ ବଡ ରହୁଛି ଆଉ ପପୁଲେସନ ୱାଇଜ ସେ ହେଲା ନାଇନ୍ଥ ପୋଜିସନରେ ରହୁଛି। ସେକେଣ୍ଡରେ ଆମର ରହୁଛି କାନାଡା, ଥାର୍ଡରେ ଚାଇନା, ଫୋର୍ଥରେ ୟୁନାଇଟେଡ ଷ୍ଟେଟ ଅଫ ଆମେରିକା, ଫିଫ୍ଥରେ ବ୍ରାଜିଲ, ସିକ୍ସଥରେ ଆମର ରହିବ ଅଷ୍ଟ୍ରେଲିଆ, ସେଭେନ୍ଥରେ ଇଣ୍ଡିଆ। ଇଣ୍ଡିଆର ପୋଜିସନ, ମାନେ ଇଣ୍ଡିଆର ଏରିଆ ୱାଇଜ ପୋଜିସନ କେତେ ନା ସେ 7 ନମ୍ବର ପୋଜିସନରେ ଅଛି। 7 ନମ୍ବର ପୋଜିସନ ଏରିଆ ୱାଇଜ ଆଉ ପପୁଲେସନ ଅନୁସାରେ ଇଣ୍ଡିଆ ସେକେଣ୍ଡରେ ରହୁଛି। ଆଉ ଏଇଟରେ ଆମର ରହୁଛି ଆର୍ଜେଣ୍ଟିନା, ନାଇନରେ ରହୁଛି କାଜାକିସ୍ତାନ, 10ଥରେ ରହୁଛି ଆଲଜେରିଆ। 10ଥରେ ରହୁଛି ଆଲଜେରିଆ, ଏଇଟରେ ରହୁଛି ଆର୍ଜେଣ୍ଟିନା। ବୁଝି ହଉଛି? ଇଣ୍ଡିଆର ପୋଜିସନ କୋଉଟା? ଇଣ୍ଡିଆର ପୋଜିସନ ହଉଛି ସେଭେନ୍ଥରେ ଅଛି। ଆଉ ଫାଷ୍ଟ ହଉଛି ଏରିଆର ବଡ ସବୁଠୁ କିଏ? ୱାର୍ଲଡର ସବୁଠୁ ବଡ କଣ୍ଟ୍ରି ବା ଏରିଆ ୱାଇଜ ବଡ କୋଉଟା? ଏରିଆ ୱାଇଜ ବଡ ହଉଛି ରୁଷିଆ। ବୁଝି ହଉଛି? ସେକେଣ୍ଡରେ ହେବ କାନାଡା। ପିଲାମାନେ, ମୁଁ ଏଇ କ୍ୱେଶ୍ଚନ ସହିତ ଯୋଉ ଏକ୍ସଟ୍ରା କଥା ଗୁଡା କହୁଛି, ସେଗୁଡା ନୋଟ ଆଉ ଗୋଟେ ଗୋଟେ କପି ଆଉ ପେନ୍ ଧରିକି ବସନ୍ତୁ ଏବଂ ସେଗୁଡାକୁ ସବୁ ନୋଟ ଡାଉନ କରି ରଖନ୍ତୁ। ପୁରା ଭେରିଫାଇ କରିକି ତାକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଏକ୍ଜାମକୁ ଯିବା ପୂର୍ବରୁ ସେଗୁଡ଼ା ଟିକେ ଦେଖିଦେଇକି ଯିବେ, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ବୁଝି ହଉଛି? ଚାଲନ୍ତୁ ଯିବା ଆମର next question. Question number 11, gift of Nile is. ମାନେ ଏଇ ଯୋଉ ନୀଳ ନଦୀର ଦାନ ବା ଗିଫ୍ଟ ଅଫ ନାଇଲ, ଯୋଉଟାକୁ ନୀଳ ନଦୀ ବୋଲି କୁହାଯାଏ, ସେଇଟା କାହାର ଦାନ ଯେ କିଏ ଗିଫ୍ଟ କରିଥିଲା ସେଇଟା? ଅପସନ ଏ ରେ ଅଛି ଇସ୍ରାଏଲ, ଅପସନ ବି ରେ ଇଜିପ୍ଟ, ଅପସନ ସି ରେ ଇରାକ, ଅପସନ ଡି ରେ ଅଛି ଇରାନ। ନୀଳ ନଦୀଟା ବା ନାଇଲ ରିଭର ଯୋଉଟା କୁହାଯାଏ, ସେଟା କାହାର ଦାନ? କିଏ ଗିଫ୍ଟ ଦେଇଥିଲା ଏଟା? ଇସ୍ରାଏଲ ନା ଇଜିପ୍ଟ ନା ଇରାକ ନା ଇରାନ? ନୀଳ ନଦୀର ଦାନ କାହାକୁ କୁହାଯାଏ? ରାଇଟ ଆନ୍ସର ହଉଛି ଆମର ଅପସନ ବି, ଇଜିପ୍ଟ, ଯୋଉଟାକୁ ମିଶର ବୋଲି କୁହାଯାଏ। ମିଶରକୁ ହେଲା ନୀଳ ନଦୀର ଦାନ ବୋଲି ମିଶରକୁ କୁହାଯାଏ। ମିଶରକୁ କଣ କୁହାଯାଏ ଆଉ ଗୋଟେ ନା? ଇଜିପ୍ଟ ବୋଲି କୁହାଯାଏ। ସେମାନେ ଏଇଟା ହଉଛି ଏଇ ଯୋଉ ନୀଳ ନଦୀ ବା ନାଇଲ ରିଭରଟା ଲଙ୍ଗେଷ୍ଟ ରିଭର ଇନ ଆଫ୍ରିକା। ଆଫ୍ରିକାର ସବୁଠାରୁ ବଡ ରିଭର ହଉଛି ଏଇଟା। ଏହାର ଟୋଟାଲ ଲେନ୍ଥ ପିଲାମାନେ କେତେ ଜାଣିଛନ୍ତି? ଏହାର ଟୋଟାଲ ଲେନ୍ଥ ହଉଛି 6650 କିଲୋମିଟର। ନୋଟ ଡାଉନ କରି ରଖନ୍ତୁ। ଏହାର ମାନେ ଲେନ୍ଥଟା 6650 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ କେତେ ଏରିଆ ଏଟା କଭର କରୁଛି ଏଇ ନାଇଲ ରିଭରଟା? ଏଟା total 3.5 million square kilometer area cover କରୁଛି। 3.4 million square kilometer ଏରିଆକୁ ହଉଛି ସେ କଭର କରୁଛି। ଆଉ ଏଇ ଯୋଉ ନାଇଲ ରିଭରଟା ଲଙ୍ଗେଷ୍ଟ ରିଭର ଇନ ୱାର୍ଲଡ, ୱାର୍ଲଡର ମଧ୍ୟ ହଉଛି ସେ ଲଙ୍ଗେଷ୍ଟ ରିଭର। ସେଥିପାଇଁ ୟାକୁ ଆଉ ଗୋଟେ କଣ କୁହାଯାଏ ଜାଣିଛନ୍ତି? ଆକୁ କୁହାଯାଏ ଫାଦର ଅଫ ଆଫ୍ରିକାନ ରିଭର। ଆଫ୍ରିକାର ଯେତିକି ସବୁ ରିଭର ଅଛି, ତାର ବାପା ବୋଲି ଏଇ ନାଇଲ ରିଭରକୁ କୁହାଯାଏ। କ୍ୱେଶ୍ଚନ ପକାଇପାରେ, the father of African river କାହା କୁହାଯାଏ? ସେଟା ହବ ଆମର ନାଇଲ। ବୁଝି ହଉଛି? ଏଇଟା ହଉଛି ସବୁଠୁ ଲଙ୍ଗେଷ୍ଟ ରିଭର ଇନ ଆଫ୍ରିକା। ଆଫ୍ରିକାର ସବୁଠୁ ଲଙ୍ଗେଷ୍ଟ ରିଭର ହଉଛି ଏଇଟା, ନାଇଲ ରିଭରଟା। ଆଉ ଏଇଟା କାହାର ଦାନ ବୋଲି କୁହାଯାଏ? ଇଜିପ୍ଟ ବା ମିଶରର ଦାନ ବୋଲି ମଧ୍ୟ କୁହାଯାଏ। ବୁଝି ହଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 12 ରେ ଅଛି, ଇକ୍ୱିନକ୍ସ ମିନ୍ସ ଡେସ୍। ଯେ ଆମର ଏଇ ଯୋଉ କ୍ରାନ୍ତିପାତ ଯୋଉଟାକୁ କୁହାଯାଏ, ଏର ଓଡିଆଟା ହଉଛି, ଇକ୍ୱିନକ୍ସ ର ଅର୍ଥ ହେଉଛି କ୍ରାନ୍ତିପାତ। କାହାକୁ କୁହାଯାଏ? ତାର ମାନେ କଣ? ଅପସନ ଏ ରେ ଅଛି, days are longer than night, ମାନେ ରାତି ଅପେକ୍ଷା ଦିନ ବଡ। ନା ଅପସନ ବି ରେ ଅଛି, days and night are equal, ଦିନ ଓ ରାତି ସମାନ। ଅପସନ ସି ରେ ହେଲା, days are shorter than night, ଦିନ ଗୁଡ଼ିକ ରାତିଠାରୁ ଛୋଟ। ନା option D, none of these। କ୍ରାନ୍ତିପାତ ଯୋଉଟା କୁହାଯାଉଛି, ତାର ଅର୍ଥ କଣ? ଇକ୍ୱିନକ୍ସ ର ଅର୍ଥ କଣ? ନା ରାତି ଅପେକ୍ଷା ଦିନ ବଡ, ନା ଦିନ ରାତି ଦିଟା ଯାକ ସମାନ, ନା ଦିନ ଗୁଡିକ ରାତି ଠାରୁ ଛୋଟ, ନା ଏଗୁଡିକ କୌଣସିଟି ନୁହେଁ? କୋଉଟା ଏଇଟା ରାଇଟ ଆନ୍ସର ହବ? ସମସ୍ତେ ପିଲାମାନେ ଆନ୍ସର ଦିଅନ୍ତୁ। ଭୁଲ ହଉ ପଛେ ଆନ୍ସର ଦିଅନ୍ତୁ। ଏଗୁଡା ସବୁ ପ୍ରାୟ ରିପିଟେଡ କ୍ୱେଶ୍ଚନ ଗୁଡାକ। ରାଇଟ ଆନ୍ସର ହଉଛି ଆମର option B, days and night are equal, ଦିନ ରାତି ସମାନ। କ୍ରାନ୍ତିପାତ ବା ଇକ୍ୱିନକ୍ସ ର ଅର୍ଥ ହେଉଛି ଯେ ଦିନ ଆଉ ରାତି ସମାନ ବା days and night are equal। ବୁଝି ହଉଛି? ଚାଲନ୍ତୁ ଆମର next question. Question number 13 ବା 13 ନମ୍ବର କ୍ୱେଶ୍ଚନ ର କଣ ଅଛି? The total area of the earth's surface water occupied about dash of it. ମାନେ ପୃଥିବୀର ସମଗ୍ର ପୃଷ୍ଠ ଭାଗର ଆନୁପାତିକ କେତେ ଭାଗ ଜଳ ଅଛି? ଏ ଟୋଟାଲ ଏରିଆର କେତେ ଭାଗ ହଉଛି ଜଳ? ଅପସନ ଏ ରେ ଅଛି 50%, ଅପସନ ବି ରେ 60%, ଅପସନ ସି ରେ ଅଛି 70%, ଅପସନ ଡି ରେ ଅଛି 80%। The total area of the earth's surface water occupied about dash of it. ପୃଥିବୀର ଯେଉଁ ସମଗ୍ର ଭୂଭାଗର ଆନୁମାନିକ କେତେ ଭାଗ ଜଳ ଅଛି? ମାନେ ସମଗ୍ର ପୃଷ୍ଠ ଭାଗ, ଧର ସମଗ୍ର ପୃଷ୍ଠ ଭାଗକୁ ଆମେ 100 ଧରିବା, ତାହେଲେ ସେଥିରେ କେତେ ଭାଗ ହଉଛି ଜଳ ଅଛି? ରାଇଟ ଆନ୍ସର ହଉଛି ଆମର ଅପସନ ସି, 70 ଭାଗ ଆମର ହଉଛି ଜଳ ଅଛି। 70 ଭାଗ ଜଳ ଆଉ 30 ଭାଗ ଆମର ହଉଛି ସ୍ଥଳ ଭାଗ ରହୁଛି। 13। ଚାଲନ୍ତୁ ଯିବା ଆମର next question, question number 14। Which gland of human body is called Adam's apple? ମାନେ ମନୁଷ୍ୟ ଦେହ ବା ଶରୀରରେ, ମନୁଷ୍ୟ ଶରୀରର କେଉଁ ଗ୍ଲାଣ୍ଡଟିକୁ ଆଡାମ୍ସ ଆପଲ ବୋଲି କୁହାଯାଏ? ଅପସନ ଏ ରେ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ନା ଅପସନ ବି ରେ ଅଛି ଆଡ୍ରେନାଲ ଗ୍ଲାଣ୍ଡ, ନା ଅପସନ ସି ରେ ଅଛି ଥାଇରଏଡ, ନା ଅପସନ ଡି ରେ ଅଛି ଏଣ୍ଡୋକ୍ରିନ? କୋଉ ଗ୍ଲାଣ୍ଡଟିକୁ ମଣିଷ ବଡିର ଆଡାମ୍ସ ଆପଲ ବୋଲି କୁହାଯାଏ? କୋଉଟାକୁ କୁହାଯାଏ? ରାଇଟ ଆନ୍ସର ହଉଛି ଆମର ଏଇ ଯୋଉ ଥାଇରଏଡ ଗ୍ଲାଣ୍ଡଟିକୁ ଆଡାମ୍ସ ଆପଲ ବୋଲି କୁହାଯାଏ। ମଣିଷ ଶରୀରର ଥାଇରଏଡ ଯୋଉ ଗ୍ଲାଣ୍ଡଟା ଥାଏ, ସେଇଟାକୁ ଆମର ଆଡାମ୍ସ ଆପଲ ବୋଲି କୁହାଯାଏ। ବୁଝି ହଉଛି? ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 15 ଅଛି, digestion of food starts in the dash। ଖାଦ୍ୟର ହଜମ ପ୍ରକ୍ରିୟା ବା digestion of food start in the dash, ମାନେ ଖାଦ୍ୟର ହଜମ ପ୍ରକ୍ରିୟାଟା କୋଉଠାରୁ ଆରମ୍ଭ ହୁଏ? ଅପସନ ଏ ରେ ଅଛି ମାଉଥ, ଅପସନ ବି ରେ ଅଛି ଲିଭର, ଅପସନ ସି ରେ ଅଛି ଷ୍ଟମକ, ଅପସନ ଡି ରେ ଅଛି ନନ୍ ଅଫ the. ଆମର ଖାଦ୍ୟର ହଜମ ପ୍ରକ୍ରିୟାଟା କୋଉଠାରୁ ଆରମ୍ଭ ହୁଏ? ପିଲାମାନେ, ଆମର ଫେସବୁକ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଆଭେଲେବଲ କରିଦେଇଛି, ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଆମର ଅପକମିଂ କ୍ଲାସର ନୋଟିଫିକେସନ ପାଇପାରିବେ ଏବଂ ଆମର ହ୍ୱାଟ୍ସଆପ୍ ଷ୍ଟାଟସରେ ମଧ୍ୟ ଡେଲି କିଛି କରେଣ୍ଟ ଆଫେୟାର ଅପଲୋଡ ହେଉଛି, ଯେଉଁଗୁଡ଼ାକ ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ ରହିବ ଏବଂ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ପୁରା ଅପକମିଂ କ୍ଲାସର ନୋଟିଫିକେସନ ମଧ୍ୟ ଆପଣ ପାଇପାରିବେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ତଳେ ଦେଇଦେଇଛି ଏବଂ ନେକ୍ସଟ ପ୍ରିଭିୟସ କ୍ଲାସର ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ଦେଲେ ଆପଣ ଦେଖିପାରିବେ କ୍ଲାସ ଗୁଡ଼ିକ। ବୁଝି ହଉଛି? କ୍ୱେଶ୍ଚନ ନମ୍ବର 15 ଆମର ରହୁଛି, digestion of food start in the dash। Option A ରେ mouth, option B liver, option C ରେ ରହୁଛି ଷ୍ଟମକ, ଅପସନ ଡି ରେ ରହୁଛି none of this. Right answer ରହୁଛି ଆମର ଅପସନ ଏ, ମାଉଥରୁ ହିଁ ଆରମ୍ଭ ହୋଇଥାଏ। ଖାଦ୍ୟର ହଜମ ପ୍ରକ୍ରିୟାଟା ଆମର ପାଟିରୁ ହିଁ ଆରମ୍ଭ ହୋଇଥାଏ। ଖାଦ୍ୟର ହଜମଟା ବା ଡାଇଜେଷ୍ଟିଭ ସିଷ୍ଟମଟା ଆମର ଦୁଇ ପ୍ରକାରର, ଗୋଟେ ମେକାନିକାଲ ଡାଇଜେଷ୍ଟିଭ ଆଉ ଗୋଟେ ହଉଛି କେମିକାଲ ଡାଇଜେଷ୍ଟିଭ। ମେକାନିକ ଡାଇଜେଷ୍ଟିଭଟା ଆମର କୋଉଠି ହାତ ନବ, ପାଟିକୁ ଦବ, ପାଟି ତାର କଣ ଦାନ୍ତ ସାହାଯ୍ୟରେ ତାକୁ ଚବେଇକି ତାକୁ ସବୁ ଛୋଟ ଛୋଟ ପାର୍ଟିକିଲରେ ବିଭକ୍ତ କରିବ, ତାକୁ ସବୁ ଫୁଡ ଗୁଡା ବ୍ରୋକଡାଉନ ହେଇଯିବ, ଯାହା ଦ୍ୱାରା ସେଗୁଡ଼ା ବ୍ରୋକଡାଉନ ହେଇକି ସ୍ମଲାର ମଲିକୁଲାରରେ ପରିଣତ ହେଇଯିବ, ଯାହା ଦ୍ୱାରା ଯେ ଏଇଟା ବଡି ତାକୁ ଶୀଘ୍ର ଏବଜର୍ବ କରିପାରିବ। ସେଇଟା ହଉଛି ଆମର ମେକାନିକାଲ ଡାଇଜେଷ୍ଟିଭ। ଆଉ ଗୋଟେ କେମିକାଲ ଡାଇଜେଷ୍ଟିଭ କଣ? ମେକାନିକାଲ ଡାଇଜେଷ୍ଟିଭ ହେଇସାରିବା ପରେ ତାପରେ ଯାଇକି କେମିକାଲ ଡାଇଜେଷ୍ଟିଭ ହୁଏ। ଯେତେବେଳେ ଫୁଡ ଗୁଡିକ ଡାଇଜେଷ୍ଟ ମାନେ ବ୍ରୋକଡାଉନ ହେଇସାରିବା ପରେ ଆମ ପାଟିରୁ ଗୋଟେ ସାଲିଭାକ ନାମକ ଗୋଟିଏ ଲାଳଟି ନିଃସୃତ ହୋଇଥାଏ, ଯୋଉଟା କି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାପରେ ପାଟିରୁ ଖାଦ୍ୟ ଯିବ କୋଉଠିକି? ଷ୍ଟମାକକୁ ଯିବ। ସେଠି ବିଭିନ୍ନ ପ୍ରକାର ଏସିଡ, ଏନଜାଇମ ଆଉ ହରମୋନ ସବୁ ନିଃସୃତ ହୋଇଥାଏ ବା ସିକ୍ରେସନ ହୁଏ। ସେଇଗୁଡାକ ଯାଇକି ପୁଣି ସେଠି ଖାଦ୍ୟ ହଜମ ହେଇକି ଯିଏ ଯାହା କାମରେ ପୁଣି ଲାଗିଯିବେ। ବୁଝି ହଉଛି? କିନ୍ତୁ ଫାଷ୍ଟ ଆମର ଖାଦ୍ୟର ହଜମ ପ୍ରକ୍ରିୟାଟା କୋଉଠି ଆରମ୍ଭ ହେଲା? ଫାଷ୍ଟ ଆମର ମାଉଥରେ ହେଲା। ଦାନ୍ତ ତାକୁ ସବୁ ଛୋଟ ଛୋଟ ପାର୍ଟିକିଲରେ ବିଭକ୍ତ କରିଦେଲା। ତାପରେ ହଉଛି ଗୋଟେ ଆମର ସାଲିଭାକ ନାମକ ଯୋଉ ଲାଳଟା ଆମ ପାଟିରେ ହୋଇଥାଏ, ଯାହା ସେଇ ଲାଳଟା ଖାଦ୍ୟ ହଜମକୁ ସାହାଯ୍ୟ ମଧ୍ୟ କରିଥାଏ। ବୁଝି ହଉଛି? କ୍ୱେଶ୍ଚନ ହଉଛି ଯେ digestion of food start in the dash। ପିଲାମାନେ କେବେ ବି ଷ୍ଟମକ କରିବେନି, ସବୁବେଳେ ମନେ ରଖିବେ ଯେ ଖାଦ୍ୟର ହଜମ ପ୍ରକ୍ରିୟାଟା ଆମର ମାଉଥରୁ ହିଁ ଷ୍ଟାର୍ଟ ହେଇଥାଏ। ବୁଝି ହଉଛି? ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 16 ରେ ଅଛି, BCG is used to prevent। ଯେ ଏଇ ଯୋଉ ବିସିଜି ର ବ୍ୟବହାରଟା ଆମେ କୋଉ ରୋଗର ପ୍ରତିକାର ପାଇଁ କରାଯାଇଥାଏ? ବିସିଜି ର ପ୍ରତିକାରଟା ଅପସନ ଏ ରେ ଅଛି ହାଇଡ୍ରୋଫୋବିଆ, ଅପସନ ବି ରେ ଅଛି କ୍ୟାନ୍ସର, ଅପସନ ସି ରେ ହଉଛି ନ୍ୟୁରୋଲୋଜି, ଅପସନ ଡି ରେ ଅଛି ଟ୍ୟୁବରକୁଲୋସିସ୍। ହାଇଡ୍ରୋଫୋବିଆ ବା ଜଳାନ୍ତକ ଯୋଉଟାକୁ ଆମେ କହୁ। ଅପସନ ବି ରେ କ୍ୟାନ୍ସର ବା କର୍କଟ। ଆଉ ନ୍ୟୁରୋଲୋଜିକ ତ ଜାଣିଥିବେ, ସ୍ନାୟୁ ସ୍ଥୂଳ ରୋଗ ନା ହେଲା ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ରୋଗ ଯୋଉଟାକୁ ଆମେ କହୁ। କୋଉ ରୋଗର ପ୍ରତିରୋଧକ ପାଇଁ ଆମେ ବିସିଜି ଭ୍ୟାକ୍ସିନ ଦେଇଥାଉ ପିଲାମାନଙ୍କୁ? ଛୋଟ ପିଲାମାନଙ୍କୁ ଦିଆଯାଇଥାଏ। ଏଇ ବିସିଜି ଭ୍ୟାକ୍ସିନେସନ ଟା ଚାଇଲ୍ଡହୁଡ ସମୟରେ ହିଁ କରାଯାଇଥାଏ। କୋଉ ରୋଗର ପ୍ରତିକାର ପାଇଁ? ରାଇଟ ଆନ୍ସର ହଉଛି ଆମର ଅପସନ ଡି, ଟ୍ୟୁବରକୁଲୋସିସ୍ ପାଇଁ ଆମର ଦିଆଯାଇଥାଏ ଏଇ ବିସିଜି ଭ୍ୟାକ୍ସିନ ଟା। ବୁଝି ହଉଛି? ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ ଆନ୍ସର ଟା, ତଥାପି ମୁଁ ଆଉ ଥରେ ରିପିଟ କରିଦେଲି। ଯାହାର ମନେ ନଥିବ, ଆଉ ଥରେ ରିକଲ ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 17 ରେ ଅଛି, "The Constitution of India is dash." ଯେ ଭାରତୀୟ ସମ୍ବିଧାନଟା ହଉଛି ଗୋଟେ ପ୍ରକାର କଣ? ଅପସନ ଏ ରେ ଅଛି ୟୁନିଟାରୀ, ଅପସନ ଡି ରେ ଅଛି କଣ୍ଟେମ୍ପୋରାରୀ, ଅପସନ ସି ରେ ଅଛି federal with a strong centralize, ନା option D, none of this। ନା ଏଗୁଡ଼ା କୌଣସିଟି ନୁହେଁ। The Constitution of India, ଭାରତୀୟ ସମ୍ବିଧାନଟା ଗୋଟେ କଣ? ଭାରତୀୟ ସମ୍ବିଧାନଟା ହେଉଛି ଆମର right answer option C, federal with a strong centralized ବା ମହାସଂଘୀୟ ଏବଂ ଦୃଢ କେନ୍ଦ୍ରାଭିମୁଖୀ ପ୍ରବୃତ୍ତିରେ ହେଉଛି ଆମର ଏଇ ଭାରତୀୟ ସମ୍ବିଧାନଟା। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 18 ରେ ଅଛି, "The state of emergency can be proclaimed by dash." ଆମର ଯୋଉ ଜରୁରୀ ରାଜ୍ୟ ମାନେ ଷ୍ଟେଟ ଏମର୍ଜେନ୍ସି ଯୋଉଟା, ଏଇ ଜରୁରୀକାଳୀନ ପରିସ୍ଥିତିଟା କାହା ଦ୍ୱାରା ଜାରି କରାଯାଇଥାଏ? The state of emergency can be proclaimed by dash. ଜରୁରୀକାଳୀନ ପରିସ୍ଥିତିଟାକୁ କିଏ ଜାରି କରନ୍ତି? ଅପସନ ଏ ରେ ଅଛି ପ୍ରେସିଡେଣ୍ଟ, ଅପସନ ବି ରେ ପ୍ରାଇମ ମିନିଷ୍ଟର, ଅପସନ ସି ରେ ଅଛି ଦ ସ୍ପିକର ଅଫ ଲୋକସଭା, ନା ଅପସନ ଡି ରେ ଅଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ଆମର ପିଲାମାନେ, ଟୋଟାଲ ତିନିଟା ଏମର୍ଜେନ୍ସି ଅଛି। ଗୋଟେ ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ଷ୍ଟେଟ ଏମର୍ଜେନ୍ସି ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇ ତିନି, ରାଇଟ ଆନ୍ସର ଏଠି ହଉଛି ଏଇ ଷ୍ଟେଟ ଏମର୍ଜେନ୍ସିଟା ଏଠି କ୍ୱେଶ୍ଚନ ଅଛି, ସେଟା କିଏ ଡିକ୍ଲେୟାର କରନ୍ତି? ରାଇଟ ଆନ୍ସର ହଉଛି ଅପସନ ଏ, ପ୍ରେସିଡେଣ୍ଟ ହଉଛି ଆମର ଏଇ ଷ୍ଟେଟ ଏମର୍ଜେନ୍ସିକୁ ଡିକ୍ଲେୟାର କରନ୍ତି। ସେ କେବଳ ଏଇ ରାଷ୍ଟ୍ର ଏମର୍ଜେନ୍ସି ବା ଷ୍ଟେଟ ଏମର୍ଜେନ୍ସି ସେଟାକୁ ଡିକ୍ଲେୟାର କରନ୍ତିନି, ସିଏ ନ୍ୟାସନାଲ ଏମର୍ଜେନ୍ସିଟାକୁ ବି ଡିକ୍ଲେୟାର କରନ୍ତି, ଫାଇନାନ୍ସିଆଲ ଏମର୍ଜେନ୍ସିକୁ ବି ଡିକ୍ଲେୟାର କରନ୍ତି ଆଉ ଏଇ ଷ୍ଟେଟ ଏମର୍ଜେନ୍ସିଟାକୁ ବି ଡିକ୍ଲେୟାର କରନ୍ତି। ଆମର ଯୋଉ ତିନି ପ୍ରକାର ଏମର୍ଜେନ୍ସି ଅଛି, ତାକୁ ସବୁ ହିଁ ଏଇ ଆମର ପ୍ରେସିଡେଣ୍ଟ ହିଁ ଡିକ୍ଲେୟାର କରନ୍ତି। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 19 ରେ ଅଛି, "The ancient name of the city of Patna is." ଯେ ପାଟନା ସହରର ପ୍ରାଚୀନ ନାମ କଣ ଥିଲା? ଏବେ ଯେଟା ପାଟନା ହେଇଛି, ସେଟା ଆଗରୁ କଣ ଥିଲା? ଅପସନ ଏ ରେ ଅଛି କୌଶାମ୍ବୀ, ଅପସନ ବି ରେ ଅଛି ପାଟଳିପୁତ୍ର, ଅପସନ ସି ରେ ଅଛି କନୌଜ, ଅପସନ ଡି ରେ ଅଛି କପିଳବସ୍ତୁ। କୋଉଟା ଥିଲା? ପାଟଳିପୁତ୍ରର ଆନସିଏଣ୍ଟ ନାମ କଣ ଥିଲା? ରାଇଟ ଆନ୍ସର ହଉଛି ଅପସନ ବି, ପାଟଳିପୁତ୍ର। ଆମର ପାଟନା ସହରର ପୁରାତନ ନାମ ଥିଲା ପାଟଳିପୁତ୍ର। ବୁଝି ହଉଛି? Next question. The Battle of Plassey took place in which year? ଯେ ପଲାସି ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? 1757 ନା 1772 ନା 1864 ନା 1870? କେବେ ଆମର ପଲାସି ଯୁଦ୍ଧଟା ହଉଛି ସଂଗଠିତ ହୋଇଥିଲା? The Battle of Plassey took place in which year? ସମସ୍ତେ ପିଲାମାନେ ଆନ୍ସର ଦିଅନ୍ତୁ। The Battle of Plassey took place in which year? Right answer ହଉଛି ଆମର ଅପସନ ଏ, 1757 ରେ ହିଁ ଆମର ଏଇ ପଲାସି ଯୁଦ୍ଧଟା ହୋଲ୍ଡ ହୋଇଥିଲା। ବୁଝି ହଉଛି? Next question. The Nalanda University was in the present India state of dash. ଏଇ ଯୋଉ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ଯୋଉଟା, ସାମ୍ପ୍ରତିକ ଭାରତର କୋଉ ରାଜ୍ୟରେ ଅବସ୍ଥିତ? ନାଳନ୍ଦା ୟୁନିଭର୍ସିଟିଟା କୋଉ ରାଜ୍ୟରେ ଅବସ୍ଥିତ? ଅପସନ ଏ ରେ ଅଛି ଓଡ଼ିଶା, ଅପସନ ବି ରେ ଅଛି ବିହାର, ଅପସନ ସି ୱେଷ୍ଟବେଙ୍ଗଲ, ଅପସନ ଡି ରେ ଅଛି ଉତ୍ତରପ୍ରଦେଶ। ନାଳନ୍ଦା ବିଶ୍ୱବିଦ୍ୟାଳୟଟା କୋଉଠି ଅବସ୍ଥିତ? ସମସ୍ତେ ଜାଣି ସାରିବେନି ନାଳନ୍ଦା ୟୁନିଭର୍ସିଟି କୋଉଠି। ରାଇଟ ଆନ୍ସର ହଉଛି ଆମର ଅପସନ ବି, ବିହାରରେ ଆମର ଏଇ ନାଳନ୍ଦା ୟୁନିଭର୍ସିଟିଟା ଅବସ୍ଥିତ। ଚାଲନ୍ତୁ ଯିବା ଆମର ଲାଷ୍ଟ କ୍ୱେଶ୍ଚନ, ଏଇ ସେସନର ଲାଷ୍ଟ କ୍ୱେଶ୍ଚନଟା। Who was the first British Governor General of India? ମାନେ ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ ଏ ରେ ଅଛି ଲର୍ଡ ମିଣ୍ଟୋ, ଅପସନ ବି ରେ ଲର୍ଡ କର୍ଣ୍ଣୱାଲିସ, ନା ଅପସନ ସି ରେ ଅଛି ୱିଲିୟମ ବେଣ୍ଟିକ, ନା ଅପସନ ଡି ରେ ଅଛି ୱାରେନ ହେଷ୍ଟିଙ୍ଗ। ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Who is the first British Governor General of India? Lord Minto ନା ଲର୍ଡ କର୍ଣ୍ଣୱାଲିସ ନା ୱିଲିୟମ ବେଣ୍ଟିକ ନା ୱାରେନ ହେଷ୍ଟିଙ୍ଗ? ରାଇଟ ଆନ୍ସର ହଉଛି ଅପସନ ଡି, ୱାରେନ ହେଷ୍ଟିଙ୍ଗ ହଉଛନ୍ତି ଆମର first British Governor General of India. ତ ପିଲାମାନେ, ଶେଷରେ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ଯାହା ବି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରିବେ। ସୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Take care, bye bye.